ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଗୋଟେ ଇଜି ରେସିପି ଦହି ଭେଣ୍ଡି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ଚଟପଟା ସା ଲାଗିଥାଏ। ଏଇଟା ମାତ୍ର 10 ମିନିଟ୍ରେ ବି ଫଟାଫଟ ରେଡ଼ି ହେଇଯାଇଥାଏ। ତ ଆସନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଗରୁ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Please support me. ଚାଲନ୍ତୁ, ଆଉ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିଦେବା। ନମସ୍କାର, ମୁଁ ଶୁଭଶ୍ରୀ, କୁକ୍ ଦେବା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦହି ଭେଣ୍ଡି ପାଇଁ ମୁଁ ଏଠି ଭେଣ୍ଡି ଗୁଡ଼ିକୁ ଧୋଇ ନେଇଛି ଭଲ ଭାବରେ। ତାପରେ ଗୋଟେ ଶୁଖିଲା କନାରେ ପୋଛି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ କାଟିକି ନେଇ ଆସିଛି। ଦେଖନ୍ତୁ, ବଡ଼ ବଡ଼ ସାଇଜ୍ କରି ମୁଁ କାଟିଛି ଏଠି। ତାପରେ ଗୋଟେ ଗୋଟେ ଏମିତିଆ ଟିକେ ଟିକେ କାଟି ନେଇଛି, କାହିଁକି ନା ଭେଣ୍ଡିର ଦହିଟା ଟିକେ ଭିତରକୁ ମସଲାଟା ପଶିବ। ତ ଏଇଭଳି ଭାବରେ ମୁଁ ଟିକେ ଟିକେ ନାଇଫ୍ ସାହାଯ୍ୟରେ ଟିକେ ଟିକେ କଟ୍ କରି ନେଇଛି। ତାପରେ କରେଇଟି ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବି ଆଉ ଭେଣ୍ଡି ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିବା। ଫ୍ରେଣ୍ଡସ୍, ମୁଁ ଆଗ ଭିଡ଼ିଓରେ ଅପଲୋଡ଼ କରିଥିଲି ଦହି ଭେଣ୍ଡି ମସଲା। ତ ଏଇଟା ମୁଁ ବନେଇଛି ସିମ୍ପଲ୍ ଦହି ଭେଣ୍ଡି, ଯେଉଁଟା ଓଡ଼ିଆ, ପୁରା ଓଡ଼ିଆ ରେସିପି ଉପରେ। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ଭେଣ୍ଡି ଗୁଡ଼ିକୁ ମୁଁ ଦେଇଦେଉଛି। ତାପରେ ଭେଣ୍ଡି ଗୁଡ଼ିକୁ ଭଲ ଭାବେ ଟିକେ ଭାଜି ନେବା। ମୁଁ ଏଇଠି ହାଇ ଫ୍ଲେମ୍ରେ 5 ମିନିଟ୍ ଭାଜିଛି। ଫାଷ୍ଟରୁ ଆପଣମାନେ ଲୁଣ ଦେବେନି। ତାପରେ ମୁଁ ଏଇଠି ଲୁଣ ଦେଇଦେଉଛି। ଲୁଣ ଦେଇସାରିକି ଭଲ ଭାବେ ଟିକେ ଭାଜି ନେବି 2 ମିନିଟ୍। ତାପରେ ଦେଖନ୍ତୁ, ମୁଁ ଏଇଠି 2 ମିନିଟ୍ ଭାଜି ସାରିଲା ପରେ ଏଇଠି ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଦେଇସାରିକି ଟିକେ ଆଉ ଟିକେ ଭାଜି ନେବି ଭଲ ଭାବରେ, ପର୍ଯ୍ୟନ୍ତ ଭେଣ୍ଡି ଗୁଡ଼ିକ ଭଲ ଭାବରେ ଫ୍ରାଏ ନ ହେଇଯାଇଛି। ତାପରେ ଦେଖନ୍ତୁ, ଏଇଠି ଭଲ ଭାବରେ ଫ୍ରାଏ ହେଇସାରିଲାଣି। କଲର୍ ବି ଚେଞ୍ଜ ହେଇଗଲାଣି ଭେଣ୍ଡିର। ତାପରେ ମୁଁ ଏଇଟାକୁ ସବୁକୁ ପ୍ଲେଟ୍କୁ କାଢ଼ି ନେବି। ତାପରେ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ପ୍ରୋସେସ୍କୁ ଯିବା। ଦହି ଭେଣ୍ଡି ପାଇଁ ଏବେ ଦହି ମୁଁ ନେଇଛି 1 କପ୍। ତାପରେ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ଦହି ଗୁଡ଼ିକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଦହି ଗୁଡ଼ିକ ଭଲ ଭାବରେ ସ୍ମୁଥ୍ ହେଇଗଲାଣି। ଏଠି ଦେଖନ୍ତୁ, ଭଲ ଭାବରେ ମିଶି ସାରିଲା ପରେ ଦହିଟା ଟିକେ ବହଳିଆ ଲାଗୁଛି। ତ ମୁଁ ଏଠି ଗୋଟେ କପ୍ରୁ ଅଧା ପାଣି ଦେଇଛି। ଦେଖନ୍ତୁ, ଏତିକି ହିଁ ମୁଁ ଦେଇଛି ଆଉ ବାକି ପାଣିକୁ ମୁଁ ଆଉ ଦେବିନି। ତାପରେ ପୁଣି ଭଲ ଭାବରେ ମିଶାଇ ନେବି ଟିକେ। ଦହିକୁ ଏମିତି ମିଶାଇ ଚାଲିଥିବେ ଯେତେ ପର୍ଯ୍ୟନ୍ତ ଦହିର, ଦେଖନ୍ତୁ, ମୁଁ ଏଠି ଚାମଚରେ ଦେଖାଉଛି, ଦହିର କନସିଷ୍ଟେନ୍ସି ଏତିକି ଗାଢ଼ା ହିଁ ରଖିବେ। ମାନେ ବେଶୀ ପତଳା ନୁହେଁ କି ବେଶୀ ଗାଢ଼ା ନୁହେଁ, ଏମିତି ହିଁ ରଖିବେ। ତାପରେ ସେଇ ଷ୍ଟେଜ୍ରେ ମୁଁ ଗୋଟେ ଚାମଚ ଏଠି ସୁଗାର ଦେଇଦେଇଛି, ମାନେ ଚିନି ଦେଇଦେଇଛି। ତାପରେ ପୁଣି ମୁଁ ମିଶାଇ ନେବି ଚିନି ଗୁଡ଼ିକ, ଯେମିତିକା ପୁରା ଦହି ସହିତ ମିଶିଯିବ। ଦେଖନ୍ତୁ, ଏମିତି ମିଶାଇଲେ ଆଉ ଚିନି ଆମର ଦେଖାଯିବନି। କିନ୍ତୁ ମୋର ଟିକେ ମୋଟା ଦାନା ମୁଁ ଚିନି ନେଇଥିଲି ବୋଲି ଟିକେ ଟିକେ ଦେଖାହେଉଛି। ଏମିତି ଚିନି ରହିଲେ ବି କିଛି କଥା ନାହିଁ। ପଛରେ ଚିନି ଦହି ସହିତ ପୁରା ମେଲ୍ଟ ହେଇଯାଇଥାଏ। ତାପରେ ମୁଁ ଏଇଠି ନେଇଛି ଭେଣ୍ଡି, ଯେ ପ୍ଲେଟ୍କୁ କାଢ଼ିକି ରଖିଥିଲି, ସେଇ ପ୍ଲେଟ୍ରେ ମୁଁ ନେଇଛି ଭୃସୁଙ୍ଗା ପତ୍ର, ମାନେ କରି ପତ୍ର ଆଉ ଶୁଖିଲା ଲଙ୍କା। ତାପରେ ଗୋଟେ ତଡ଼କା ପ୍ୟାନ୍ ନେଇଛି, ସେଠି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ମୁଁ ଏଇଠି ସୋରିଷ ଦେଇଦେଇଛି, ଗୋଟା ସୋରିଷ। ଦେଖନ୍ତୁ, ସେଇଟା ଫୁଟିଗଲା ପରେ ମୁଁ ଏଇଠି ଶୁଖିଲା ଲଙ୍କା ଆଉ କରିପତ୍ର ଦେଇଦେବି। ତାପରେ ଏଇଠି ଆମର ଛୁଙ୍କ, ମାନେ ତଡ଼କା ରେଡ଼ି ହେଇଯାଇଛି। ତାପରେ ମୁଁ ଏଇଠି ଯେ ଦହି ରଖିଥିଲି, ଗୋଳେଇକି ମିଶେଇକି ରଖିଥିଲି, ସେ ଭେଣ୍ଡି ଗୁଡ଼ିକ ଯେଉଁ ଭାଜିକି ରଖିଥିଲି, ସେ ଦହିରେ ଦେଇଦେବି। ଭେଣ୍ଡି ଗୁଡ଼ିକୁ ଟିକେ ଭଲ ଭାବେ ମିଶାଇ ନେବି। ମିଶାଇ ସାରିଲା ପରେ ଆମେ ଯେ ଛୁଙ୍କରେ ରଖିଥିଲେ, ସେଇଟାକୁ ଦେଇଦେବି। ଛୁଙ୍କଟାକୁ ଟିକେ ଥଣ୍ଡା ହେଲା ପରେ ଦେବେ, ନହେଲେ ଦେଇ ଗରମ ଗରମ ଦେଇଦେଲେ ଦହିଟା ଫାଟି ଯାଇଥାଏ। ଏଠି ଦେଖନ୍ତୁ, ମୋ ତଡ଼କା ଥଣ୍ଡା ହେଲା ପରେ ମୁଁ ଦେଇଦେଇଛି। ତାପରେ ତୀଖା ଲାଲ ଦେଇଦେଇଛି ରାଗ ପାଇଁ, କାହିଁକିନା ଶୁଖିଲା ଲଙ୍କାକୁ ଆମେ ଛିଣ୍ଡେଇକି ଦେଇନଥିଲେ, ତ ରାଗ କେମିତି ଲାଗିବ? ତ ସେଥିପାଇଁ ମୁଁ ତୀଖା ଲାଲ ଦେଇଛି। ତାପରେ ମୁଁ ଭାଜିକି ଆଣିଥିଲି ଜିରା ଗୁଣ୍ଡ ଦେଇଦେଇଛି। ଜିରା ଗୁଣ୍ଡ ଦେଲେ ଦହି ଭେଣ୍ଡି ପୁରା ବହୁତ ଟେଷ୍ଟି ଲାଗିଥାଏ। ତାପରେ ଛୁଙ୍କ ଆଉ ଜିରା ଗୁଣ୍ଡକୁ, ଲଙ୍କା ଗୁଣ୍ଡକୁ ଭଲ ଭାବରେ ମୁଁ ମିଶାଇ ନେବି। ଦେଖନ୍ତୁ, ତାପରେ ଆମ ଦହି ଭେଣ୍ଡି ପୁରା ରେଡ଼ି ହେଇଯିବ। ଆପଣମାନେ ଏଇ ଦହି ଭେଣ୍ଡିକୁ ଭାତ ସହିତ, ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏଇଟାକୁ ପରଟା ସହିତ ବି ଖାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଇଟା କେତେ ଇଜି ରେସିପି ଆଉ ବହୁତ ବି ଟେଷ୍ଟି, ଚଟପଟା ଲାଗିଥାଏ। ଥରେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି, ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ଆପଣମାନଙ୍କ ଫ୍ରେଣ୍ଡସ୍ ସହିତ, ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଫାଷ୍ଟ ଦେଖିପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର।